ପର୍ଯ୍ୟଟନର ଗନ୍ତାଘର ଓଡ଼ିଶା। ଓଡ଼ିଶାର ସ୍ଥାପତ୍ୟ ଓ କୀର୍ତ୍ତିର ତାଲିକା ଖୁବ୍ ଲମ୍ବା। କୋଣ ଅନୁକୋଣରେ ଭରି ରହିଛି କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟସ୍ଥଳୀ, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ପ୍ରାକ୍ ଐତିହ୍ୟସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଛି ବିକ୍ରମଖୋଲ ଗୁମ୍ଫା। ବେଲପାହାଡ଼ ସହରଠାରୁ 3 କିଲୋମିଟର ଦୂର ବଞ୍ଜାରି ଗ୍ରାମରେ ଅବସ୍ଥିତ ଏହି ଗୁମ୍ଫା 115 ଫୁଟ ଦୈର୍ଘ୍ୟ ଓ 28 ଫୁଟ ଉଚ୍ଚତାରେ ଏହି ପ୍ରାଚୀନ ଗୁମ୍ଫା 1000 ବର୍ଷ ତଳ ଜନବସତିର ପ୍ରମାଣ ଦିଏ। ଏହି ଗୁମ୍ଫାରେ ଦେଖିବାକୁ ମିଳେ ପ୍ରାଚୀନ ଶିଳାଲିପି ଓ ଚିତ୍ର। ଲିପି ଖୋଦିତ ପଥରର ଦୈର୍ଘ୍ୟ 37 ମିଟର, ପ୍ରସ୍ତ 6 ମିଟର ଏବଂ ଉଚ୍ଚତା 8 ମିଟର ରହିଛି। କିଛି ଗବେଷକମାନେ ଏହାକୁ ମହେଞ୍ଜୋଦାର ସମୟର ବୋଲି ମଧ୍ୟ ମତ ଦିଅନ୍ତି। ଅତ୍ୟନ୍ତ ମନୋରମ ପରିବେଶ ମଧ୍ୟରେ ରହିଛି ଏହି ବିକ୍ରମଖୋଲ ଗୁମ୍ଫା। ବିକ୍ରମଖୋଲ ଗୁମ୍ଫାରେ ଥିବା ଶିଳାଲେଖ 4000 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ବିରାଟ ଶିଳାଲିପିକୁ ଦେଖିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଆର୍କିଓଲୋଜିକାଲ ସର୍ଭେ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ଏକ ପ୍ରମୁଖ ଐତିହ୍ୟସ୍ଥଳୀ ପାଲଟିଛି। ଏହି ଶିଳାଲିପିରୁ ଏହା ସ୍ପଷ୍ଟ ଯେ ପ୍ରାୟ 5000 ବର୍ଷ ପୂର୍ବେ ଏକ ସଭ୍ୟ ଓ ଉନ୍ନତ ଜାତି ସମ୍ବଲପୁର ଖଣ୍ଡରେ ବାସ କରୁଥିଲେ। ସେମାନଙ୍କୁ ଜଣାଥିଲା ଦୁର୍ଗ ନିର୍ମାଣ, ଯୁଦ୍ଧବିଦ୍ୟା ଓ ପ୍ରସ୍ତର ଖୋଦନ। ସେମାନଙ୍କର ଥିଲା ଲିପି ଓ ଭାଷା। ଏହି ଖୋଦିତ ଶିଳାଲିପିରୁ ବ୍ରାହ୍ମୀ ଓ ଫିନିସିୟ ଲିପିର ଉଦ୍ଭାବନ ହୋଇଛି। ଏହି ପର୍ଯ୍ୟଟନ ସ୍ଥଳ ବେଲପାହାଡ଼ଠାରୁ ମାତ୍ର 12 କିଲୋମିଟର ଓ ଝାରସୁଗୁଡ଼ାରୁ ମାତ୍ର 35 କିଲୋମିଟର ଦୂରରେ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଜାଗାକୁ ଯାଇନାହାନ୍ତି, ସମୟ ହେଲେ ଥରୁଟେ ବୁଲି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ୍।